ନାରାୟଣ, ଜୟ ଗୋମାତା, ଜୟ ଗୋପାଳ। ଫାଷ୍ଟ ଆମକୁ ବୁଝିବାକୁ ହେବ ଯେ ଗୁରୁକୁଳର କର୍ତ୍ତବ୍ୟ କ'ଣ, ଗୁରୁକୁଳ କାହିଁକି ଠିଆ ହେଇଛି, ୱେଦର ଗୁରୁକୁଳ ଆଉ ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଠିଆ କରିବା ପାଇଁ ଠିଆ ହେଇଛି କି, ୱେଦର ଗୁରୁକୁଳ ଗୋଟେ ମ୍ୟାକଲେ ଏଜୁକେସନକୁ ପ୍ରମୋଟ କରିବା ପାଇଁ ଠିଆ ହେଇଛି କି। ବିଶ୍ୱ ଇତିହାସରେ ଯେତେ ସବୁ ଗୁରୁକୁଳ ଠିଆ ହେଇଛି, ସେ ଗୁରୁକୁଳ କ'ଣ କରିଥିଲା, ମୈଁ ହିନ୍ଦୀ ମେ କହତା ହୁଁ କ୍ୟୁକି ୟେ ମେରା ଚ୍ୟାନେଲ ମେ ଜାଏଗା। ସୋ ଅଗର ଆପ ଦେଖେଙ୍ଗେ ମହାଭାରତ ଯୁଗ ମେ ଅଗର ଗୁରୁକୁଳ ଖଡ଼ା କିଆ ଗିଆ ଔର ଦ୍ରୋଣ ଆପଣା ଡ୍ୟୁଟି ସମ୍ଭାଲେ, ସାନ୍ଦିପନି ଆପଣା ଡ୍ୟୁଟି ସମ୍ଭାଲେ, ପରଶୁରାମ ଆପଣା ଡ୍ୟୁଟି ସମ୍ଭାଲେ, ତ ଏକ